ଗୁଡ ମାନେ ସାଙ୍ଗମାନେ ବର୍ତ୍ତମାନ ଝାଡ଼ା ଆସୁଛି ଏଠି ଗୋଟେ ଭଲ ଜାଗା ପୋଲ ଗୋଟେ ଅଛି ଭଲ ଗୋଟେ ଡ୍ୟାମ୍ଟା ଭଲ ମାସ୍କ ଦେଖିବାକୁ ଏଇଠି ଭଲ ସିନେରୀ ଗୁଡ଼ାକ ହେଉଛି ଭଲ ହେଇଛି ଏସବୁ ସିନେରୀ ଗୁଡ଼ାକ ହେଇଛି ଏଠି ପୋଲ ଗୁଡ଼ାକ ଏପଟରେ ଏପଟେ ଡ୍ୟାମ୍ଟା ବଡ଼ ନଈଟା ଦେଇଛି ବୁଝିପାରିଲା କି ଏଠି ମୁଁ ସ୍ପିଡ଼ରେ ଓହ୍ଲଉଛି ଏଇଟା ଆମର ପୁରା ମସ୍ତ ଡ୍ୟାମ୍ ବହୁତ ବଡ଼ ଘରଟା ହେଇଛି ଏପଟ ଗୋଟେ ଆମର ପୋଲ ହେଇଛି ଏପଟରେ ପାଣି ତିନି ଭାଗ ହେଇଛି ଏପଟ ଗୋଟେ ସେପଟ ଗୋଟେ